ପ୍ରେଜ୍ ଲର୍ଡ଼ ସମସ୍ତଙ୍କୁ। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଧନ୍ୟବାଦ ହଉ, ପ୍ରଭୁଙ୍କର ଗୌରବ ହଉ। ସୁନ୍ଦର ଦିନ ଦେଲେ, ସୁନ୍ଦର ସମୟ ଦେଲେ। ଏ ଅପରାହ୍ନ ସମୟରେ ପରମେଶ୍ୱର ତାଙ୍କର ବାକ୍ୟର କିଛି ଅଂଶ ପାଠ କରିବା ପରମେଶ୍ୱର ସାହାଯ୍ୟ କରୁଛନ୍ତି। ଆସନ୍ତୁ, ଆମେ ପାଠ କରିବା। ଯାହା ଲେଖା ଅଛି ଗୀତ ହିତୋପଦେଶ 3 ପର୍ବ 5ରୁ 6 ପଦ, 7 ପଦ। ତୁମ୍ଭେ ସର୍ବାନ୍ତଃକରଣ ସହିତ ସଦାପ୍ରଭୁଙ୍କଠାରେ ବିଶ୍ୱାସ କର ଓ ନିଜ ସୁବିବେଚନାରେ ଆଉଜି ପଡ଼ ନାହିଁ। ଆପଣାର ସବୁ ଗତିରେ ତାହାଙ୍କୁ ସ୍ୱୀକାର କର, ତହିଁରେ ସେ ତୁମର ପଥ ସବୁ ସରଳ କରିବେ। ତୁମେ ଆପଣା ଦୃଷ୍ଟିରେ ଜ୍ଞାନବାନ ହୁଅ ନାହିଁ। ସଦାପ୍ରଭୁ ଭୟ କର ଓ ମନ୍ଦତାରୁ ବିମୁଖ ହୁଅ। ହାଲେଲୁୟା। ପ୍ରଭୁ ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ। ଦେଖନ୍ତୁ, ଲେଖାଯାଉଛି, ତୁମେ ସର୍ବାନ୍ତଃକରଣ ସଦାପ୍ରଭୁ ବିଶ୍ୱାସ କର। ଆମେ ସର୍ବାନ୍ତଃକରଣ ସଦାପ୍ରଭୁ ବିଶ୍ୱାସ କରିବା ଓ ନିଜ ସୁବିବେଚନା ଆଉଜି ପଡ଼ିବା ନାହିଁ। କାରଣ ନିଜ ସୁବିବେଚନା ଯେ ଆଉଜି ପଡ଼େ, ସେ ଝୁଣ୍ଟି ପଡ଼େ। ଆଉ ସେ ଯେଉଁମାନେ ଅନୁଯୋଗ ଗ୍ରହଣ କରନ୍ତି, ସେମାନେ କେବେ ଝୁଣ୍ଟିବେ ନାହିଁ। ପରମେଶ୍ୱର ବାକ୍ୟ ଆମକୁ ଶିଖାଏ, ପ୍ରତ୍ୟେକ ବିଷୟ ତାଙ୍କୁ ଆମେ ଗ୍ରହଣ କରିବା, ସ୍ୱୀକାର କରିବା କି ପରମେଶ୍ୱର, ତୁମେ ମୋର ସହବର୍ତ୍ତୀ ପରମେଶ୍ୱର। କୌଣସି ବିଷୟରେ ପରମେଶ୍ୱର ଆମେ ଯାଉଛୁ, ଆଜି ଆମେ ଷ୍ଟେପ୍ ନେଉଛୁ, ପରମେଶ୍ୱର ହସ୍ତ ଦେବା। ଯେଉଁଠାରେ ପରମେଶ୍ୱର ଉପସ୍ଥିତ, ସେଠି ସଫଳତା ଥିବ। ଯେଉଁଠାରେ ପରମେଶ୍ୱର ଉପସ୍ଥିତ, ସେଠି କ'ଣ ନା ସେଠି ଆମର ସକ୍ସେସ୍ ଥିବ ଆଉ ପରମେଶ୍ୱରଙ୍କ ଗୌରବ। ଆଉ ପ୍ରତ୍ୟେକ ବିଷୟରେ ମନେ ରଖିବା ଯେ ପ୍ରଭୁଙ୍କର ଗୌରବ କି ପ୍ରକାର ହେଇପାରୁଛି। କୌଣସି ବିଷୟ ଯେ ପ୍ରକାର ପରମେଶ୍ୱର ଅଗୌରବ ହେବ, ସେଥିପ୍ରତି ଆମେ ଧ୍ୟାନ ଦେବା ନାହିଁ। ପରମେଶ୍ୱରଙ୍କର ଦୃଷ୍ଟିରେ ଯାହା ଉତ୍ତମ, ତାହା ହିଁ କରିବା। କାରଣ ଆମର ପ୍ରତ୍ୟେକ ବିଷୟରେ ପରମେଶ୍ୱର ଆମ ଗନ୍ତବ୍ୟ ପଥରେ, ମାର୍ଗରେ ପରମେଶ୍ୱର ଶିକ୍ଷା ଦିଅନ୍ତି। ସେ ପ୍ରଭୁ ଆମକୁ ଦୟା କରନ୍ତି, ଅନୁଗ୍ରହ କରନ୍ତି। ଆଉ ଲେଖାଯାଉଛି, ଆପଣ ସବୁ ଗତିରେ ତାହାଙ୍କୁ ସ୍ୱୀକାର କର, ତହିଁରେ ସେ ତୁମର ପଥ ସବୁ ସରଳ କରିବେ। ଆମର ଜୀବନରେ ଯେ ପ୍ରକାର ପଥ ଥାଉ ନା କାହିଁକି, ପରମେଶ୍ୱର ତାହା ସବୁ ବିଷୟ ସଫଳ କରିବେ। କୌଣସି ବିଷୟରେ ଆମକୁ ଝୁଣ୍ଟିବାକୁ ଦେବେନି, କୌଣସି ବିଷୟରେ ଆମକୁ ଭାଙ୍ଗିବାକୁ ଦେବେନି। ସେ ପରମେଶ୍ୱର ଆମ ଢାଲ ସ୍ୱରୂପ, ସେ ଆମର ଆଶ୍ରୟ ସ୍ୱରୂପ ପରମେଶ୍ୱର। ତାଙ୍କର ବାକ୍ୟ ଲେଖାଯାଉଛି 4 ହିତୋପଦେଶ 4 ପର୍ବ 10 ପଦରେ, ହେ ମୋର ପୁତ୍ର, ମୋ କଥାରେ ମନୋଯୋଗ କର, ମୋ ବାକ୍ୟରେ କର୍ଣ୍ଣ ଦିଅ। ତାହା ସବୁ ତୁମ ଚକ୍ଷୁରୁ ନ ଯାଉ, ତାହା ସବୁ ତୁମ ହୃଦୟ ମଧ୍ୟରେ ଯତ୍ନ କର। ଯେହେତୁ ଯାହା ତାହା ଯେଉଁମାନେ ପାଆନ୍ତି, ସେମାନେ ପ୍ରତି ତାହା ଜୀବନ ଓ ସର୍ବାଙ୍ଗର ସ୍ୱାସ୍ଥ୍ୟ ଅଟେ। ହାଲେଲୁୟା। ପରମେଶ୍ୱର ବାକ୍ୟ ଆମ ନିମନ୍ତେ ଜୀବନ ଓ ସର୍ବାଙ୍ଗର ସ୍ୱାସ୍ଥ୍ୟ। ପରମେଶ୍ୱର ବାକ୍ୟ ଆମକୁ ନେଇକି ବଳ ଦେବ, ଶକ୍ତି ଦେବ। ପରମେଶ୍ୱର ବାକ୍ୟ ଆମକୁ ସାହସ ଦେବ। ସେ ପରମେଶ୍ୱର ଆମକୁ ଉତ୍ତମ ସ୍ୱାସ୍ଥ୍ୟ ଦେବ। ସେ ପରମେଶ୍ୱର ବାକ୍ୟ ଦ୍ୱାରା ଆମେ ନେଇକି ଉତ୍ତମ ସ୍ୱାସ୍ଥ୍ୟ ପାଇପାରିବା। ଆଉ କ'ଣ ଲେଖା ଅଛି? ତୁମ ହୃଦୟକୁ ଅତି ଯତ୍ନରେ ରଖ, ଯେହେତୁ ତହିଁରୁ ଜୀବନ ପ୍ରବାହ ଜନ୍ମେ। ମାନେ ଆମର ହୃଦୟ ହେଉଛି ପରମେଶ୍ୱର ମନ୍ଦିର, ତାହାକୁ ଅତି ଯତ୍ନ ରଖିବା। କାରଣ ପରମେଶ୍ୱର କହନ୍ତି, ତାହିଁରୁ କ'ଣ ହୁଏ ନା ତହିଁରୁ ଜୀବନର ପ୍ରବାହ ଜନ୍ମେ। ଆମର ଜୀବନରୁ ଆମେ ପ୍ରଭାବ। ଆମେ ଯଦି କାହା ସହିତ କଥା ହେଉଛୁ, ସେ ଉଦ୍ଧାର ପାଉ। ଆମେ ଯାହା ସହିତ କଥା ହେଉଛୁ, ସେ ପରିତ୍ରାଣ ପାଉ। ଆମେ ଯାହା ସହିତ କଥା ହେଉଛୁ, ସେ ଗୋଟେ ନୂତନ ବିଷୟ ଦେଖୁ। ସେ ପ୍ରଭୁଙ୍କର ଉପସ୍ଥିତି ଦେଖୁ ଆମ ଜୀବନରେ। ସେ କୌଣସି ଖରାପ ବିଷୟ ନ ଦେଖୁ। ପରମେଶ୍ୱର ଉପସ୍ଥିତି ଆମ ଜୀବନ ଦେଇ କ'ଣ ହେବାର ଅଛି ନା ଫୁଟିବାର ଅଛି। କାରଣ ଯେଉଁମାନେ ଆମକୁ ଦେଖୁଛନ୍ତି, ସେ ପରମେଶ୍ୱର ଦେଖୁଛନ୍ତି। ଯେହେତୁ ଆମେ ତାଙ୍କର ପ୍ରତିନିଧି କରୁଅଛୁ, ଆମମାନେ ତାଙ୍କର କ'ଣ କରୁଛୁ ନା ସ୍ୱର୍ଗ ରାଜ୍ୟର ଆମେ କ'ଣ କରୁଛୁ ନା ପ୍ରତିନିଧି କରୁଛୁ। ଆମେ କେବେ କୌଣସି ବିଷୟରେ ନେଇକି ଜଗତର କୌଣସି ବିଷୟରେ ଆମେ ମାତି ପଡ଼ିବା ନାହିଁ। ଜଗତର କୌଣସି ବିଷୟ ଆମ ଦ୍ୱାରା ସେମାନେ ନ ଦେଖନ୍ତୁ। ଲୋକମାନେ ଆମ ଦ୍ୱାରା, ଲୋକମାନେ କ'ଣ ଦେଖନ୍ତୁ ନା ପରିତ୍ରାଣ ଦେଖନ୍ତୁ ଆମ, ଦେଖନ୍ତୁ ଆମ ଦ୍ୱାରା ଉଦ୍ଧାର ଦେଖନ୍ତୁ, ଆମ ଦ୍ୱାରା ଅନନ୍ତ ଜୀବନ ଦେଖନ୍ତୁ। କାରଣ ଆମେ ସେ ସ୍ୱର୍ଗ ରାଜ୍ୟର ପ୍ରଜାମାନେ। ଆମେ ସ୍ୱର୍ଗ ରାଜ୍ୟକୁ କ'ଣ କରୁଛୁ ନା ଆମେ ଫଲୋ କରୁଛୁ। ସେହେତୁ ପ୍ରଭୁ ଯୀଶୁ ଚାହାନ୍ତି ଆମ ଦେଇ ତାଙ୍କେ ପ୍ରକାଶ ପାଆନ୍ତୁ। ହାଲେଲୁୟା। କୌଣସି ବିଷୟରେ ପରମେଶ୍ୱରଙ୍କ ବିନା ଅନ୍ୟ କୌଣସି ଦେଖନ୍ତୁ ନାହିଁ। ପ୍ରଭୁଙ୍କର ବାକ୍ୟ କହେ ଆମକୁ, ଅତି ଯତ୍ନରେ ରଖ ଆପଣ ହୃଦୟକୁ। ଆମେ ପ୍ରତିଥର ଯାହା ମଧ୍ୟ କହିବା, 100 ଥର ଭାବିବା ଦରକାର ଯେ କାହାକୁ କ'ଣ କହୁଛୁ, କି ପ୍ରକାର କଥା କହୁଛୁ, କେଉଁ ସ୍ଥାନରେ ଯାଉଛୁ, ଆମର ଜାଗା କେଉଁଟା, ପ୍ରଭୁ ଆମକୁ କେଉଁଠୁ ନେଉଛନ୍ତି, ଆମକୁ କ'ଣ କେଉଁ ବିଷୟ ନିମନ୍ତେ ଆହ୍ୱାନ କରିଛନ୍ତି। ପରମେଶ୍ୱର ବାକ୍ୟ ଆମକୁ ଶିଖାଏ, କୌଣସି ବିଷୟରେ ଆମେ କ'ଣ ନା ନିଜ ସୁବିବେଚନା ଆଉଜି ପଡ଼ିବା ନାହିଁ। ଆମ ନିଜ ସୁବିବେଚନା ଆଉଜି ପଡ଼ିବା ଦ୍ୱାରା ଆମେ କ'ଣ ହେବ ନା ଆମର ଜ୍ଞାନ କଥା ହେବ। ମାତ୍ର ଯେତେବେଳେ ଆମେ ପରମେଶ୍ୱର ହସ୍ତେ ସମର୍ପଣ କରିବା, ପରମେଶ୍ୱର ଆମକୁ ଗାଇଡ଼ କରିବେ। ପ୍ରଭୁ ଜୀବିତ ବାକ୍ୟ ଦେଇ ଆମେ ସମସ୍ତଙ୍କୁ ଆଶୀର୍ବାଦ। ଆମେନ୍।